ଆଜି ରାତିରେ କଣ ଖାଇବା, ରୁଟି ନା ପରଟା? ତମେ ତ ଜାଣିଛ ମୁଁ ରୁଟି ଖାଏନି, ମତେ ପରଟା ହିଁ ଭଲ ଲାଗେ। ଆଜି ତମେ ରୁଟି ଖାଇବ, ମୁଁ ରୁଟି ବନେଇ ସାରିଛି। ଆଉ ତାହେଲେ ପଚାରୁଥିଲ କଣ ପାଇଁ? କାଲି ମୁଁ ବି ବୋଧେ ତମକୁ ପଚାରିଥିଲି ଏ 5000 ଟଙ୍କା ଡ୍ରେସଟା ନେବି, ତମେ ମନା କରିଥିଲ। ଏବେ ବୁଝିପାରିଲ ତ ଜଣଙ୍କର ପସନ୍ଦ ବାଲା ଜିନିଷ ତାଙ୍କୁ ନ ମିଳିଲେ କେମିତି ଲାଗେ?